छुआ को माँ नेला बेले केते गुड़िए जिनस मन रख 24 घंटा गला 48 घंटा बेलू छुआ निश्वास नहीं पार जोरे जोरे निश्वास नौ तेणु जदि निश्वास गणिकी आम जापर केमी जाना जन्म है छुआर पिलांक डाक्तर संकल्प टीवी माँ मानू सचेतन करने ये जो प्रयास एथिरे आपण माने आमको साहाय्य करुथुवारु बहुत धन्यवाद। आपण देखंतु सब्सक्राइब करंतु लाइक करंतु एवं आपणकर इच्छा अनुसार मतामत दियंतु बा प्रश्न पचारंतु। छुआटी जन्म हैला घर को आसिला घरे समस्तंकर बहुत खुश जेजमा धरी पकाए मौसी धरी पकाए खुड़ी धरी पकाए आ केड़े सुधरिया छुआटे 24 घंटा गला 48 घंटा बेलू छुआ निश्वास नहीं पार जोरे जोरे निश्वास नौ पंजरा भितर को छाती पशि जाऊँगी एवं से माँ कहला कौन करी जेजेमा कहला हाँ बा एड़े बड़ जिनिस तुलसी पत्र मो टे दे दौनु सेठू जदि जेजेमार कथार पड़ी माँ देला छुआ बोधे सप्तम दिन कि अष्टम दिन देखिपर ना तेणु मन रखि था एभली अवस्था है माने यह एक सांघातिक रोग तेणु तुरंत नहीं डाक्तर पाक जीवे ये जिनसटा कौटी हुए ना जो छुआटी अल्प ओजन होता है आमर छुआर ओजन 2.5 केजी रु 3.5 केजी हवा कथा जदि 2 केजी रु कम छुआ ताले निश्वास नबार कष्ट होता है ताकू रेस्पिरेटरी डिस्ट्रेस सिंड्रोम बा श्वास नवा बेले कष्ट ये जिनसटी होता है यहाँ बहुत मारात्मक एथिरे बहुत छुआ आमर मरी जाउछंती कहीं लोक मान ज्ञान अभाव जो यह जिते साधारण आमर जो छुआटे निश्वास नहीं आप अनई छाती को ताहले से 40 रु 60 थर निश्वास निए जदि जोर रे है निश्वास नेला 60 रु अधिका ताहले आप जानवे द्रुत श्वासहार तेणु ये बेले बेले जन्म है छुआ अनियमित हुए टिके निश्वास नौ टिके रही जाऊ पुणी टिके निश्वास नौ टिके रही जाऊ सेटा नॉर्मल से आप व्यस्त हेनी किंतु नर्सिंग होम रे थिले एटा होची बहुत बड़ या देखे दिए है छुआर रेस्पिरेटरी निश्वास नबार कष्ट होची ताको नहीं आईसीयू भितर रखिद आईसीयू भितर किए देखियो शिशु रोग विशेषज्ञ केबे रहती ना 24 घंटा जड़े नर्स रही था जड़े अन्य डिसिप्लिन डाक्तर रही था जहाँ कि काटती न थाए से मोटू आईसीयू ट्रेन नुहति एवं जो शिशु रोग विशेषज्ञ केतबेले न था आईसीयू भितर तेणु से भाया जगार डाक्तर को पचारे डाक्तर सेठी मो स्त्री जापर बेलू बेल सी भी जीव ना ताकू नहीं गले आईसीयू भितर को कौन कले ना बसिकी दवा क्षीर देदे माँ क्षीर न देखी जोटा कि छुआ को प्रथम रोग प्रतिरोधकारी शक्ति दे था तेणु जदि निश्वास गणिकी आम जापर केमिति जानिबा जन्म है छुआर निश्वास हार बा श्वास हार मिनिट पिछा 44 थाए वर्षक बेलू सेटा 20 रु 40 थर हुए वर्षक रु 7 वर्ष भितर ता 18 रु 30 मिनिट पिछा हुए 7 वर्ष रु अधिका थिले ताले से 12 रु 20 मिनिट पिछा हुए जदि याठू अधिका अच्छी आमे ताको भाविबा द्रुत श्वास हार तेणु डाक्तर को तुरंत देखा करने दरकार माँ पचार कहीं हुए मो छुआर कहीं हम जदि द्रुत श्वासहार हम कहीं तेणु द्रुत श्वासहार हबार कारण हूँ जोटी छुआटी प्रीमेच्योर तार फुसफुसटा परिपक्व है नहीं पूरा भल भाव में बढ़ी नहीं ता देहरे सर्फाक्टांट बोली गोटे जिनस नाही एवं तेणु छुआ निश्वास को भल भाव नहीं पार ना निमोनिया निमोनिया है माने छुआ छाती में कफ जमीगला छुआ निश्वास नहीं पार ना जदि मेकोनियम आस्पिरेशन सिंड्रोम बा पेट भितर थिला बेले छुआ जदि निश्वास न नहीं पारी झाड़ा फेरीदेला एवं सेतक श्वास नली रे गलीगला ताहले मेकोनियम आस्पिरेशन सिंड्रोम रे भी छुआर जोरे जोरे निश्वास नब तापरे हाइलिन मेम्ब्रेन डिजीज रे छुआर मध्य द्रुत श्वासहार हम श्वास जंत्र रे जन्मगत असुविधा जन्म बेले
ଶ୍ୱାସଯନ୍ତ୍ର ସହିତ ଖାଦ୍ୟଯନ୍ତ୍ର ଲାଗିଯାଇଛି, ଶ୍ୱାସଯନ୍ତ୍ର ଭଲ ଭାବରେ ତିଆରି ହେଇନି, ଉପରୁ ଆସିଛି ଏବଂ କିଛି ଜାଗା ପରେ ବନ୍ଦ ହେଇଯାଇଛି। ତେଣୁ ସେସବୁ ଜାଗାରେ ମଧ୍ୟ ଛୁଆ ଜନ୍ମ ନେଲା ବେଳେ ସେ ନିଶ୍ୱାସ ନେଇପାରିବ ନାହିଁ। ଯଦି ଛୁଆର ଜନ୍ମଗତ ହୃଦରୋଗ ଥାଏ ତାହେଲେ ମଧ୍ୟ ଲାଇକ୍ ଫାଲଟ୍ ଷ୍ଟେଟ୍ରୋଲୋଜି କିମ୍ବା VSD ଥିଲେ ମଧ୍ୟ ବେଳେବେଳେ ହୁଏ। ତେଣୁ ସେ ଜାଗାରେ ମନେ ରଖିଥାନ୍ତୁ, ତୁରନ୍ତ ଡାକ୍ତରଙ୍କ ପାଖକୁ ନେଇଯିବେ, ଡାକ୍ତର ତାର ଚିହ୍ନଟକରଣ କରିବେ, ଆପଣଙ୍କୁ କହିବେ କୁଆଡ଼େ ଯିବାକୁ ପଡ଼ିବ। ମା କ'ଣ ଦେଖିଲେ ଜାଣିବ ଯେ ଦ୍ରୁତ ଶ୍ୱାସହାର ହେଉଛି ବୋଲି? ଛୁଆ ଜୋରରେ ଟାଣି ହେଇକି ନିଶ୍ୱାସ ନେଉଥିବ, ଛୁଆର ଛାତିର ପଞ୍ଜରା ଭିତରେ ଚମଡ଼ା ଭିତରକୁ ଟାଣି ହେଇଯାଉଥିବ, ଛୁଆର ନାକ ପୁଡ଼ା ଫୁଲି ଉଠୁଥିବ, ଛୁଆର ହାତ ପାଦ ନୀଳ ପଡ଼ିଯାଇଥିବ, ଛୁଆର ମାଂସପେଶୀ ଆଉ ଚମ ଭିତରକୁ ଟାଣି ହେଇଗଲା ପରେ ଆପଣ ତୁରନ୍ତ ନେଇକି ଡାକ୍ତରଙ୍କ ପାଖକୁ ଯିବେ, କାହିଁକିନା ଏହା ଅଧିକ ଗୁରୁତର ହେବାକୁ ଯାଉଛି। ଯଦି ଜାଣିଲା ମା ମୋ ଛୁଆର ନିଶ୍ୱାସ ନେବାରେ କଷ୍ଟ ହେଉଛି, ଦ୍ରୁତ ଶ୍ୱାସହାର ଅଛି, RDS ହେଇଛି ବା ରେସ୍ପିରେଟରୀ ଡିଷ୍ଟ୍ରେସ୍ ସିଣ୍ଡ୍ରୋମ୍ ହେଇଛି, ତାହେଲେ ଏକଦମ ଛାନିଆ ହେଇଯାନ୍ତୁନି, ଅତ୍ୟଧିକ ଡରି ଯାଆନ୍ତୁ ନାହିଁ। ଛୁଆକୁ ଧୀରେ ସ୍ଥିର ଶାନ୍ତ ଭାବରେ ନେଇକି ଯାଆନ୍ତୁ ଏବଂ ଛୁଆକୁ ଧୂଆଁ ଆଉ ଧୂଳି ପରିବେଶରୁ ଦୂରେଇ ରଖନ୍ତୁ। ଝରକାରେ ଜାଲି ଲଗାନ୍ତୁ, ସେତେବେଳେ ଘର ଭିତରକୁ ଧୂଳି ଆସିବ ନାହିଁ। ଯେତେ ଜଲ୍ଦି ହେବ ଡାକ୍ତରଙ୍କ ପାଖକୁ ନିଅନ୍ତୁ। ଯଦି ଆପଣଙ୍କର ଗାଡ଼ି ଅଛି, ଗାଡ଼ିରେ ଛୁଆକୁ କଭର କରିକି ନିଅନ୍ତୁ। ଯଦି ଗାଡ଼ି ନାହିଁ ତାହେଲେ ଆମ୍ବୁଲାନ୍ସ ଡକେଇ ତୁରନ୍ତ ଯାଆନ୍ତୁ, କାହିଁକିନା ଓଡ଼ିଶା ସରକାର, ଭାରତ ସରକାର କରିଦେଇଛନ୍ତି ତୁରନ୍ତ ଛୁଆଙ୍କୁ ନେଇ ହେବ। ଏବଂ ଯଦି ଆଲର୍ଜି ହେଇଥିବା ଜୀବାଣୁ ଥାଏ ବା ଆଲର୍ଜି କରୁଥିବା ଜିନିଷରୁ ଦୂରରେ ରଖିବା ପାଇଁ ଛୁଆର ସେଜକୁ ତା ପାଖରେ ଝାଡ଼ନ୍ତୁ ନାହିଁ, ବିଛଣା ଝାଡ଼ନ୍ତୁ ନାହିଁ, ଡ୍ରେସ୍ ଝାଡ଼ନ୍ତୁ ନାହିଁ, କାହିଁକିନା ସେଥିରୁ ଯେଉଁ ଧୂଳି ବାହାରିବ ସେଥିରୁ ମଧ୍ୟ ଆଲର୍ଜି ହେଇକି ଛୁଆର ଦ୍ରୁତ ଶ୍ୱାସହାର ହେଇପାରେ। ଛୁଆକୁ ମା ନେଲା ବେଳେ କେତେ ଗୁଡ଼ିଏ ଜିନିଷ ମନେ ରଖିବ। ହାତକୁ ଭଲ ଭାବରେ ଧୋଇକି ଛୁଆକୁ ଧରିବ। ବାପା ଜେଜେବାପା ଯେଉଁମାନେ ଲୁଗା ପିନ୍ଧିଛନ୍ତି, ଖରାପ ଲୁଗା ପିନ୍ଧିଛନ୍ତି ବା ଧୂଳିମଳି ଲାଗିଛି ତାଙ୍କୁ ଧରିବାକୁ ଦେବନି। ଜେଜେମା ଯଦି ତାର ଲୁଗାରେ ଧୂଳି ଲାଗି ରହିଛି ଏବଂ ମାନେ ଭଲ ପିନ୍ଧି ନାହିଁ ତାକୁ ଧରିବାକୁ ଦେବନି। ନିଜେ ଛୁଆକୁ ଧରିକି ନେବ, ଛୁଆକୁ ନିଜର ପେଟ ସାଙ୍ଗେ ଲଗେଇକି ନେବ। ପେଟ ସାଙ୍ଗେ ଲଗେଇକି ନେଲେ ତା ଦେହର ଗରମ ଛୁଆ ପାଇବ ଏବଂ ଯଦି ଗରମଟା ମେଣ୍ଟେନ୍ ହେବ ଛୁଆର ବେଶୀ ଖରାପ ହେବ ନାହିଁ। ତାକୁ କୁହାଯାଏ କଙ୍ଗାରୁ ମଦର କେୟାର। ଏବଂ ମା କ୍ଷୀର ପାଉଥିଲେ ରାସ୍ତା ଯାକ କ୍ଷୀର ଦେଇକି ଯାଆନ୍ତୁ ଯଦି କ୍ଷୀର ଖାଇପାରୁଛି। ଯଦି ନ ଖାଇପାରୁଛି ଜବରଦସ୍ତି ଦିଅନ୍ତୁ ନାହିଁ, କାରଣ ଯଦି କେଉଁ ଜାଗାରେ ଅସୁବିଧା ଥିବ ସେ ସିଧା ଶ୍ୱାସନଳୀ ଭିତରକୁ ଗଳିଯିବ। ଏବଂ ତୁରନ୍ତ ନେଇକି ଡାକ୍ତରଙ୍କ ପାଖକୁ ଗଲେ ଡାକ୍ତର ଦେଖିବେ ଛୁଆର କ'ଣ ହେଇଛି। ଯଦି ଦରକାର ପଡ଼େ ଡାକ୍ତର କହିବା ଅନୁସାରେ ଛୁଆକୁ ହସ୍ପିଟାଲରେ ଆଡ଼ମିସନ୍ କରନ୍ତୁ। ଡାକ୍ତର ଆପଣଙ୍କ ଛୁଆକୁ ପାଇଲେ କ'ଣ କରିବେ? ଓଜନ କରିବେ, ଛୁଆ ବିଷୟରେ ବୁଝିବେ, ସବୁ ଲେଖିକି ରଖିବେ ଏବଂ ଆପଣଙ୍କୁ ଯଦି ଟିକେ ଅଳ୍ପ ଗୁରୁତର ହେଇଥିବ ତାହେଲେ ଔଷଧ ଲେଖି ଘରକୁ ପଠାଇଦେବେ। ଯଦି ବେଶୀ ଗୁରୁତର ହେଇଥିବ ଛୁଆକୁ ଆଡ଼ମିସନ୍ କରିବେ। ଯଦି ଅତି ସାଂଘାତିକ ହେଇଥିବ ତାହେଲେ ICUରେ ଆଡ଼ମିସନ୍ କରିବେ। ଯଦି ICUରେ ଆଡ଼ମିସନ୍ କଲେ ତାହେଲେ ଆପଣ ବାହାରେ ରୁହନ୍ତୁ, ତା ଭିତରକୁ ଚଟି ପିନ୍ଧିକି ଯାଆନ୍ତୁ ନାହିଁ ଏବଂ ବେଶୀ ଲୋକ ଭିତରକୁ ଯାଆନ୍ତୁ ନାହିଁ। ବେଶୀ ଲୋକ ଛୁଆକୁ ଦେଖିବାକୁ ଯାଆନ୍ତୁ ନାହିଁ। ଛୁଆ ଦେହରେ ଗଲେ ବି ଭିତରେ ହାତ ମାରନ୍ତୁ ନାହିଁ ଏବଂ ହାତକୁ ଭଲ ଭାବରେ ସାବୁନରେ ଧୋଇକି ଯାଆନ୍ତୁ। ଏବଂ ଏଣୁ ଆସିଲା ଦାଦା ଆସିଲା ତାକୁ କହିବ, ସିଏ କହିଲା ମୁଁ ଟିକେ ଛୁଆକୁ ଦେଖିବି, ସିଏ ଭିତରକୁ ICU ଯାଇକି ଛୁଆକୁ ଦେଖିବ। ମାମୁଁ ଆଇଲା କହିଲା ମୁଁ ଦେଖିବି, ଅଜା ଆଇଲେ କହିଲା ମୁଁ ଦେଖିବି। ସେ ICUରେ ରହିଲେ ସେ ICUର କୌଣସି ମାନେ ରହେ ନାହିଁ। ଯଦି ବେଶୀ ଲୋକ ଛୁଆ ପାଖକୁ ଯିବେ ବେଶୀ ଇନଫେକ୍ସନ୍ ହେବ। ତେଣୁ କେବଳ ମା ହେଉଛି ଗୋଟିଏ ଲୋକ, ସିଏ ଯିବ। ତେଣୁ ଭଲ ଲୁଗା ପିନ୍ଧିଥିବ, ହାତକୁ ଭଲ ଭାବରେ ଧୋଇଥିବ, ମୁହଁରେ ମାସ୍କ ବାନ୍ଧିଥିବ, ଛୁଆ ପାଖକୁ ଯିବ। ଯଦି ଛୁଆ ମା କ୍ଷୀର ଖାଇପାରୁଛି ସେ ICU ଭିତରେ ମା କ୍ଷୀର ଦେବ, ତାହେଲେ ଛୁଆର ରୋଗ ପ୍ରତିରୋଧକାରୀ ଶକ୍ତି ବଢ଼ିବ। ଆଉ ବଡ଼ ହେଇଯାଇଥିଲା ପରେ ଯାଇକି ଦେଖିକିରି ଆସିବ, ତାହେଲେ ଛୁଆଟି ଆଶ୍ୱାସନା ପାଇବ ଯେ ମୋ ମା ମୋ ପାଖରେ ଅଛି ବୋଲି। କିନ୍ତୁ ମନେ ରଖିଥାନ୍ତୁ ବେଶୀ ଲୋକ ଛୁଆ ପାଖକୁ ଯିବେନି। ଯଦି RDSର ଠିକ୍ ଭାବରେ ଚିକିତ୍ସା କରାଯାଏ, ଭଲ ହସ୍ପିଟାଲରେ କରାଯାଏ, ଭଲ ଡାକ୍ତରଙ୍କ ପାଖରେ କରାଯାଏ, ଛୁଆର କୌଣସି କ୍ଷତି ହେବନି ଏବଂ ଛୁଆ ଭଲ ହେଇଯିବ। ଏବଂ ଭଲ କରିବା ପାଇଁ ସବୁବେଳେ ନିକଟସ୍ଥ ଭଲ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଯାଆନ୍ତୁ। ଯଦି କହିବେ ମୋର ପଇସା ଅଛି, ଆଗ ସରକାରୀ ଡାକ୍ତରଖାନାକୁ ଯିବେ, ସେଠୁ ସେ କହିଲା ପରେ ଆପଣ ଘରୋଇ ଡାକ୍ତରଖାନା ଯଦି ଆପଣ ଚାହୁଁଛନ୍ତି ଯାଆନ୍ତୁ, ଯଦି ପଇସା ଖର୍ଚ୍ଚ କରିବା ଯାଆନ୍ତୁ। ନହେଲେ ପ୍ରତି ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରତିଟି ଛୁଆଙ୍କୁ ଭଲ କରିବା ପାଇଁ
ଯଥେଷ୍ଟ ପରିମାଣରେ ଯନ୍ତ୍ରପାତି ଯଥେଷ୍ଟ ପରିମାଣରେ ଔଷଧ ଅଛି। ଆପଣଙ୍କ ହାତରୁ କୌଣସି ଔଷଧ ପଡ଼ିବ ନାହିଁ, ଆପଣ ଚିକିତ୍ସା କରାଇପାରିବେ।